ମହାଷ୍ଟମୀ ଅବସରରେ ତାଳଚେର ଅଞ୍ଚଳର ବିଭିନ୍ନ ମଣ୍ଡପ ଓ ମନ୍ଦିରରେ ମା ଦୁର୍ଗାଙ୍କ ଆରାଧନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରବିବାର ସକାଳୁ ତାଳଚେର ସାଉଥ୍ ବଲଣ୍ଡା ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ ଧର୍ମେନ୍ଦ୍ର। ପତ୍ନୀ ମୃଦୁଳା ଠାକୁରଙ୍କ ସହ କରିଥିଲେ ପୂଜାର୍ଚ୍ଚନା। ତାପରେ କର୍ଣ୍ଣପୁରସ୍ଥିତ କନକେଶ୍ୱର ମହାଦେବଙ୍କ ଦର୍ଶନ କରିବା ସହ ମା କନକ ଦୁର୍ଗାଙ୍କ ଆଶିଷ ଲାଭ କରିଥିଲେ କେନ୍ଦ୍ରମନ୍ତ୍ରୀ। ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିଥିଲେ। ଘଣ୍ଟପଡ଼ାଠାରେ ଦୁର୍ଗାଙ୍କ ମନ୍ଦିରରେ ମାଙ୍କୁ ପ୍ରାର୍ଥନା କରି ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ଏହାସହ ବିଭିନ୍ନ କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ମୋ ଭାଗ୍ୟ ସାଉଥ୍ ବଲଣ୍ଡା ଯୋଉଟା ଆମ ଓଡ଼ିଶାର ପ୍ରଥମ ଓପନ୍ କାଷ୍ଟ ମାଇନିଂ 61-62 ଆରମ୍ଭ ହେଲା, ସେବେଠୁ ଏଇଠି ପୂଜା ଅନୁଷ୍ଠାନ ହଉଛି। ସଂଯୋଗ ବଶତ ଏଇଠି ମୋ ବାପା କାମ କରୁଥିଲେ ଏଇ କଲେରୀ ଅଞ୍ଚଳରେ, ମୋର ଜନ୍ମ ବି ଏଇ ଜାଗାରେ। ମୋ ଜନ୍ମ ମାଟିରେ ମୁଁ ଆଜି ଅଷ୍ଟମ ଦିନ ମାଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ପାଇଲି। ମୋ ପାଇଁ ଆଜି ଏକ ଭଲ ଦିନ। ମୁଁ ଆଜି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ବିଭିନ୍ନ ଛକ ବଜାରରେ ସ୍ଥାନୀୟ ବିଜେପି କର୍ମୀ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବାରିହାପୁର କନକଦୁର୍ଗା ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପରେ ସ୍ଥାନୀୟ ଅଧିବାସୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ପର୍ଯ୍ୟଙ୍ଗଠାରେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକଙ୍କ ଗହଣରେ ଧର୍ମେନ୍ଦ୍ର କିଛି ସମୟ ବିତାଇଥିଲେ। ତାପରେ କାମାକ୍ଷାନଗରଠାରେ ପ୍ରଧାନମନ୍ତ୍ରୀଙ୍କ ସେବା ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ଉପଲକ୍ଷେ ବିଜେପି ଦ୍ୱାରା ଆୟୋଜିତ ସେବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କେନ୍ଦୁଢିପ ଗାଁର ଶହୀଦ ସରୋଜ ଦାସଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। କାମାକ୍ଷାନଗର ବ୍ଲକ ଅଁଳାବରେଣୀଠାରେ ବିଜେପି କର୍ମକର୍ତ୍ତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିବା ବେଳେ ମନ୍ତ୍ରୀ ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶନିବାର ଗସ୍ତର ପ୍ରଥମ ଦିନରେ କେନ୍ଦ୍ରମନ୍ତ୍ରୀ ଅନୁଗୁଳରେ ଅଙ୍ଗାରବନ୍ଧ ଅଲେଖ ମହିମା ଆଶ୍ରମର ପୂଜ୍ୟସ୍ପଦ ତ୍ୟାଗୀ ବିଦ୍ୟାଧର ଦାସଙ୍କ ମହାପ୍ରଣାୟର ଏକୋଇଶିଆ ଦିବସରେ ଯୋଗଦେବା ସହ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଥିଲେ। ରବିବାର ସମ୍ବଲପୁର ଗସ୍ତ କରି ବୁର୍ଲାରେ ରାତ୍ରୀ ଯାପନ କରିବେ କେନ୍ଦ୍ରମନ୍ତ୍ରୀ। ସୋମବାର ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଅକ୍ଟୋବର 24 ଅନୁଗୁଳ ପାଲୋହଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସନ୍ଧ୍ୟାରେ ତାଳଚେର ସାଉଥ୍ ବଲଣ୍ଡାରେ ରାବଣପୋଡ଼ି ଉତ୍ସବରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। ସେଠାରୁ ଢେଙ୍କାନାଳ ଯାଇ ମଧ୍ୟ ରାବଣପୋଡ଼ି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।